ଓଡ଼ାସାରୁ ସ୍ଥିତ ତରଙ୍ଗ ଷ୍ଟୁଡିଓ ଆଗରେ ଶ୍ରମିକଙ୍କ ଧାରଣା। ଶ୍ରମିକଙ୍କୁ ତରଙ୍ଗ କର୍ତ୍ତୃପକ୍ଷ ଗାଳି ଗୁଲଜ କରିବା ସହ ଧମକ ଦେଉଥିବା ଅଭିଯୋଗ। ସେପଟେ ସାରୁ ଓ ଜମି କେଳେଙ୍କାରୀ ମାମଲାରେ ଓଟିଭି ସିଏଫଓଙ୍କୁ ପଚରାଉଚରା। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କହିଲେ ହସ୍ତଗତ ହୋଇଛି ଡିସିପି ଏବଂ ଓଟିଭି ଏମ୍ଡିଙ୍କୁ ମଗାଯାଇଥିବା ରିପୋର୍ଟ। ଆବଶ୍ୟକ ହେଲେ ଜଗିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଡକାଯିବ। ତିର୍ତ୍ତୋଲ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ। ଭୋଟରଙ୍କ ମନ ଜିଣିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ନେତା ଓ କର୍ମୀ। ସେପଟେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଦିଙ୍କ ମାରାଥନ ରାଲି। ଓଡ଼ିଶାରେ ଆଜି 1709 କରୋନା ପଜିଟିଭ ଚିହ୍ନଟ। 11 ମୃତ କ୍ୱାରେଣ୍ଟାଇନ୍ରୁ 985 ଲୋକାଲ କଣ୍ଟାକ୍ଟ 724। ସେପଟେ ଭାରତରେ 24 ଘଣ୍ଟାରେ 44,964 ପଜିଟିଭ, 470 ମୃତ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି ହବିଷ୍ୟାଳି। ସିଂହଦ୍ୱାର ସମ୍ମୁଖରେ ଲାଗିଛି ବ୍ୟାରିକେଡ୍। ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଖୋଲିଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଓ କୁଳଡିହା ଅଭୟାରଣ୍ୟ। କୋଭିଡ କଟକଣା ଭିତରେ ବୁଲିପାରିବେ ପର୍ଯ୍ୟଟକ। ସେପଟେ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ଆଜିଠାରୁ ମେ ମାସ ଶେଷ ଯାଏଁ ମାଛ ମରା ଉପରେ କଟକଣା।